କନ୍ୟା ହେଉ କିମ୍ବା ବରର ବିବାହ ବିଳମ୍ବ ହେବାର କାରଣ ସପ୍ତମ ଅଷ୍ଟମ ଓ ଦ୍ୱାଦଶ ଘରେ ରାହୁ କିମ୍ବା କେତୁ ଓ ଶନି ମଙ୍ଗଳ ଥିଲେ ସେ ବର କିମ୍ବା କନ୍ୟାର ବିବାହ ବିଳମ୍ବ ହୋଇଥାଏ। ଏହି ଗ୍ରହଙ୍କୁ ମୋଡ଼ା ଗ୍ରହ କୁହନ୍ତି। ଯେତେ ପ୍ରସ୍ତାବ ଆସିଲେ ମଧ୍ୟ ବିବାହ ସ୍ଥିର ହୁଏ ନାହିଁ ଏବଂ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗି ଯାଇଥାଏ। ସେଥିପାଇଁ ପ୍ରତିକାରର ଆବଶ୍ୟକ, ଯଥା ରବି ଦୋଷ ଶାନ୍ତି ନିମିତ୍ତ ହେଲା ମୂଳା, ମଙ୍ଗଳ ଦୋଷ ଶାନ୍ତି ପାଇଁ ନାଗଫାଣି ମୂଳ, ଶନି ଦୋଷ ଶାନ୍ତି ନିମିତ୍ତ ଶ୍ଵେତ ବାଡ଼ି ଅଁଳା ମୂଳ, ରାହୁ ଦୋଷ ଶାନ୍ତି ପାଇଁ କୁଶ ମୂଳ ଓ କେତୁ ଦୋଷ ଶାନ୍ତି ପାଇଁ ଅଶ୍ୱଗନ୍ଧା ମୂଳ। ଏହି ଦ୍ରବ୍ୟକୁ ରିଜାବାର ଅନୁସାରେ ଭୋଗ ପାଣି ଦେଇ ଆଣିବାକୁ ହୋଇଥାଏ। ରବିବାର ଦିନ ବେଲମୂଳ, ମଙ୍ଗଳବାର ଦିନ ନାଗଫାଣି ମୂଳ, ଶନିବାର ଦିନ କଅଁଳିଅଁଳା ମୂଳ, ଶନିବାର କୁଶମୂଳ ଓ ଅଶ୍ୱଗନ୍ଧା ମୂଳ ଏହି ଦ୍ରବ୍ୟ ସହିତରେ ଶ୍ରୀ ଜଗନ୍ନାଥ ନିର୍ମାଲ୍ୟ ଓ ଜଗନ୍ନାଥ ହାର, ତୁଳସୀ ପତ୍ର ଏହାକୁ ଏକତ୍ର ଡେଉଁରିଆ କିମ୍ବା ତାବିଜରେ ଭର୍ତ୍ତି କରି ଅଠା ଦ୍ୱାରା ମୁଦ ଦେଇ କନ୍ୟାର ବାମ ହସ୍ତର ବାହୁରେ ପିନ୍ଧିବେ ଏବଂ ପୁରୁଷ ଦକ୍ଷିଣ ହସ୍ତର ବାହୁରେ ପିନ୍ଧିବେ। ଯଦି କିଛି ବି ଅସୁବିଧା ହୁଏ ତେବେ ବେକରେ ଧାରଣ କରିପାରନ୍ତି ସୂତା ବର୍ଣ୍ଣ ସହିତ। ରବିର ଗୋଲାପୀ ରଙ୍ଗ, ମଙ୍ଗଳର ନାଲି ବର୍ଣ୍ଣ, ଶନିର କଳା ବର୍ଣ୍ଣ ଓ ରାହୁର କେତୁ ନୀଳ ବା ବ୍ଲୁ ରଙ୍ଗ ସୂତା ଦ୍ୱାରା ବ୍ୟବହାର କରିପାରିବେ। ବିବାହ ହେଲା ପରେ ନଦୀରେ ପକାଇ ଦେବେ। ଏହି ଦ୍ରବ୍ୟ ମାରା ନ ହେବା ପାଇଁ ମାସକୁ ମାସ ଗୋଟିଏ ଦିନ ସ୍ଥିର କରି କଞ୍ଚା କ୍ଷୀର ସହିତରେ ତୁଳସୀ ପକାଇ କ୍ଷୀରରେ ଭିଜାଇ ଦେବେ। ତାପରେ ଦିନ ସ୍ନାନ ସାରି ବ୍ୟବହାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।